ଆଜି ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପୁଣି ଥରେ ସୁଭଦ୍ରା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇପାରିବେ। କହିବାକୁ ଗଲେ ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗୋଟେ ବହୁତ ବଡ଼ ସୂଚନା ଦେଇଛନ୍ତି। ତେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ କେଉଁ ହିତାଧିକାରୀମାନଙ୍କୁ ଏଥର ଯାହାକି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ଯେଉଁ ଟଙ୍କା ଦେବା ପାଇଁ କୁହାଯାଉଛି, ଏହି ଟଙ୍କାଟି କେଉଁ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଏଥର ଦିଆଯିବ? କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ ଯେ ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 1 କୋଟି ମହିଳାଙ୍କୁ ସାମିଲ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ 1 କୋଟି ମହିଳା ଯାହାକି ସାମିଲ ହୋଇପାରିନାହାନ୍ତି। ଯାହାକି ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଟଙ୍କା ଦିଆଗଲା, ଫେବୃଆରୀ 8 ତାରିଖରେ ଯେଉଁ ଟଙ୍କା ଦିଆଗଲା, ଏହି କିସ୍ତିରେ ଯାହାକି 20 ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇବା କଥା, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଟ୍ରାନ୍ସଫର କରାଗଲା ଆଉ ଆପଣଙ୍କର 2 ଲକ୍ଷ ହିତାଧିକାରୀ ଯାହାକି ରହିଗଲେ। ସେଇ 2 ଲକ୍ଷ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଆଉ କମ୍ ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦେବା ପାଇଁ ଯାହାକି ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 8 ତାରିଖ ପୂର୍ବରୁ କେଉଁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ରାଜ୍ୟ ସରକାରଙ୍କ ତରଫରୁ 5000 ଟଙ୍କା ଟ୍ରାନ୍ସଫର କରାଯିବ ଏବଂ ଆପଣମାନେ କେମିତି ଜାଣିପାରିବେ ଯେ ଏହି 2 ଲକ୍ଷ ହିତାଧିକାରୀଙ୍କ ଭିତରେ ଆପଣଙ୍କର ନାଁ ମଧ୍ୟ ରହିଛି, ଯାହାଦ୍ୱାରା ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେ? ତେବେ ଆପଣଙ୍କର ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟର କିସ୍ତି ଆସିବ, ଏହି କିସ୍ତିରେ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କ'ଣ କଲେ ଆପଣମାନେ ଏହି ଯୋଜନା ଅଧୀନରେ ପଞ୍ଚମ କିସ୍ତିର ଟଙ୍କା ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏ ନେଇ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସୂଚନାଯୋଗ୍ୟ ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଆଜି ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କା ଦିଆଯିବ। କାହିଁକିନା କିଛି ଦିନ ତଳେ ଯାହାକି ଫେବୃଆରୀ 8 ତାରିଖରେ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଟଙ୍କା ଦିଆଗଲା, ଏହି କିସ୍ତିରେ ଯାହାକି 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଯାହାକି ଟ୍ରାନ୍ସଫର କରାଯାଇଛି। ଯାହାକି ଏହି କିସ୍ତିରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବାର ଥିଲା, କିନ୍ତୁ କିଛି ଭୁଲ କାରଣରୁ, କିଛି ହିତାଧିକାରୀଙ୍କର କିଛି ତ୍ରୁଟି କାରଣରୁ ସେମାନଙ୍କ ଆକାଉଣ୍ଟକୁ ଯାହାକି ଏହି ଟଙ୍କାଟି ଯାଇପାରିଲାନି। ସେଥିପାଇଁ ଦେଖନ୍ତୁ, 2 ଲକ୍ଷରୁ ଅଧିକ ହିତାଧିକାରୀ ଯାହାକି ବାକି ରହିଯାଉଛନ୍ତି। ସେଥିପାଇଁ ସେହି ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଅଧୀନରେ ଆଉ 5000 ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗୋଟେ ବହୁତ ବଡ଼ ସୂଚନା ଦେଇଛନ୍ତି। ତେବେ ଆପଣମାନେ ସମସ୍ତେ ଭାବୁଥିବେ ଯେ ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟର କିସ୍ତି ଆସିବ, ଏହି କିସ୍ତିରେ କେଉଁ ହିତାଧିକାରୀମାନେ ଟଙ୍କା ପାଇପାରିବେ? ପୁଣି 2 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 5000 ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ, ତା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ 2,50,000 ହିତାଧିକାରୀଙ୍କର ଯାହାକି ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ। ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ନାହିଁ। ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟିକୁ ସେମାନେ ଲିଙ୍କ୍ କରିନାହାନ୍ତି। ଯାହାକି ଆପଣମାନେ ଯେଉଁ NPCI କହୁଛନ୍ତି, ସେଇ NPCI ତାଙ୍କର ଲିଙ୍କ୍ ନାହିଁ, ସେଥିପାଇଁ ସେମାନେ ବଞ୍ଚିତ ରହିଯାଉଛନ୍ତି। ଦେଖନ୍ତୁ, ସେମାନଙ୍କର ସବୁକିଛି ଠିକ୍ଠାକ୍ ରହିଛି, ତାଙ୍କର ବାକି ଯେଉଁ ଡକୁମେଣ୍ଟ ରହିଛି ସବୁକିଛି ଠିକ୍ଠାକ୍ ରହିଛି, କିନ୍ତୁ ସେମାନେ ତାଙ୍କର ଡିବିଟି ଆକ୍ଟିଭ୍ ନଥିବାରୁ, ତାଙ୍କର NPCI link ନଥିବାରୁ ତାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ 5000 ଟଙ୍କା ଦିଆଯାଉଛି, ସେଇ ଟଙ୍କାଟି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରୁନି, ସେମାନେ ଯାହାକି ବଞ୍ଚିତ ରହିଯାଉଛନ୍ତି। ସେଥିପାଇଁ ସେହି ହିତାଧିକାରୀମାନଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ସେମାନେ ତାଙ୍କର ଯେଉଁ ବ୍ୟାଙ୍କ ରହିଛି, ଯେଉଁ ଜାଗାରେ ସେମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କକୁ ଯାଇକି ତାଙ୍କର ଆଧାର କାର୍ଡ଼ଟି ତାଙ୍କର ଯେଉଁ ବ୍ୟାଙ୍କ ରହିଛି ସେଇ ବ୍ୟାଙ୍କରେ ଲିଙ୍କ କରିଦିଅନ୍ତୁ। ଯାହାକି ଆପଣମାନେ NPCI କହୁଛନ୍ତି, NPCIଟିକୁ ଆପଣମାନେ ଲିଙ୍କ କରିଦିଅନ୍ତୁ। NPCIଟି ଆପଣଙ୍କର ଏନେବୁଲ୍ ହୋଇଗଲା ପରେ ଆପଣମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ସେଥିପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପୁଣି ଥରେ 2 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ଯାହାକି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେମାନେ ଯାଇକି ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ଟି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ନେଇକି ଆପଣଙ୍କର ବ୍ୟାଙ୍କକୁ ଯାଇକି ଲିଙ୍କ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ଏଇସବୁ ଭୁଲ ରହିଛି, ସେଥିପାଇଁ ଆପଣଙ୍କର ଗୋଟେ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣଙ୍କ ପଞ୍ଚାୟତ ଏବଂ ଆପଣଙ୍କ ବ୍ଲକରେ ଗୋଟେ ଲିଷ୍ଟ ରହିଛି, ଆପଣମାନେ ସେଇ ଲିଷ୍ଟଟିକୁ ଯାଇକି ମଧ୍ୟ ଚେକ୍ କରିପାରିବେ ଆପଣଙ୍କର କ'ଣ ତ୍ରୁଟି ରହିଛି। ସେଇ ଲିଷ୍ଟଟିକୁ ଦେଖିଦେଲା ପରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ ଏବଂ ସେସବୁ ଯାହାକି ଆପଣମାନେ ସମାଧାନ କରିଦେଲା ପରେ ଆପଣଙ୍କର ଏ ଯେଉଁ ପଞ୍ଚମ ପର୍ଯ୍ୟାୟର କିସ୍ତି ଆସିବ, ପ୍ରଥମ କିସ୍ତିର ଯେଉଁ ପଞ୍ଚମ ପର୍ଯ୍ୟାୟର କିସ୍ତି ଆସିବ, ଆପଣଙ୍କର ଏଇ ଫେବୃଆରୀ ମାସ ଯେକୌଣସି ସମୟରେ ଆପଣଙ୍କର ଏଇ କିସ୍ତିଟି ଆସିଯିବ। ସେଥିପାଇଁ ଏଇ ସମୟ ଭିତରେ ଆପଣମାନେ ଯାହାକି ଆପଣଙ୍କର ଏଇସବୁକି ସମାଧାନ କରିଦିଅନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ଏଇସବୁକୁ ଯାହାକି ସମାଧାନ କରିଦିଅନ୍ତୁ। ସମାଧାନ କରିଦେଲା ପରେ ଏଇ କିସ୍ତିରେ ଯାହାକି ଆପଣମାନେ 5000 ଟଙ୍କା ପାଇପାରିବେ ଏବଂ ଫେବୃଆରୀ ମାସ ସରିଗଲା ପରେ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ମଧ୍ୟ ଆଉ 5000 ଟଙ୍କା ପାଇପାରିବେ।